ପିଲାଟେ ଜନ୍ମେଇଛୁ ରେ ମା କେନ୍ ଭୂତାଟେ କର୍ତ୍ତା ନାଇଁ କରୁଛେ କାଗୁ କେତେ କହେସ ଯେ ଶୁଣୁଛୁ ରେ ବୁଢୀ ଏଟାକେ ବୁଆ କହେବୁ କି କାନ ଗୁଆ କହେବୁ ସାଧି ମାରିଦେଲା ନା ମା ଆମେ ନେର ହେନ ଏଟାକର ଘରେ ହେବୁ ପଲାছিন ପନା ପଲାବୁ ଏନ୍ତା ଡାଲ ଯା ଜଙ୍ଗଲକେ ପଳେଇ ଆସିକରି ସାଧନ କଲେ ପଛେ ଅଛେ ଆରୁ এই ଜଜାଲ ନାଇଁ ରେ ବାହାଟା କହେସନ୍ ଯେ ଘର ଦୁଆରି କଲ ବୋଲ ଡିଣା ଥିଲେ ଭଲ ଇବା କାଣା ଆଣିଲୁ ରେ ବରଦାର କହି ଦଉଛେ ତୁ ମାୟାରେ ମତେ ବାନ୍ଧବାରକେ ଚେଷ୍ଟା ନେ କର ମୁଇଁ ମରି ଯାରେ ତାନେ କହ ବସ୍ କାଣା ଗୋଟେ ଗର୍ଜୁଛେ ଦେଖି ଆସ ତ ମତେ ଡରଉଛୁ ବେ ମତେ ନାଇଁ ଚିନି କେ ମୋର୍ ନା ପରେ କାଲୁସ ଭୋ ବୁଝଲୁ ମତେ ଡରାବା ତମେ ଗୋଟେ କୋଣାଟା हो तुमको किए डरवा ये बने मस कहो मरी जिमी हो मते छाड़ी दियो आस्कुटी कुकुरा को हिलेट पुटी ତୋର ମନ୍ତର କାଁ କରବା मोर विद्या के तुम चंडे करबा बुझलो नाल तुमको मन मारमे ना लटकना बागी लटकी थे बुझला बुआ को प्रयोग करे में मी वासी साकी